ଆମେରିକାର ନିଦ ହଜେଇଲାଣି ଉତ୍ତର କୋରିଆ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜନ୍ ଉନ୍ ଜଣେ ବିଶ୍ୱ ବ୍ୟକ୍ତିତ୍ୱ ଯିଏକି କ୍ରମାଗତ ଭାବରେ ମିଡ଼ିଆରେ ଚର୍ଚ୍ଚାରେ ରହିଥାନ୍ତି ଚର୍ଚ୍ଚାର କାରଣ ମଧ୍ୟ କିଛି ଅଲଗା ବାସ୍ତବରେ କିମ୍ ନିଜର ଶାସକ ଦଳର ମନୋଭାବ ଅନୁସରଣ କରି ଦେଶର ଶକ୍ତି ଗ୍ରହଣ କରିବା ପରଠାରୁ ସେ ଏପରି ପଦକ୍ଷେପ ନେଇଛନ୍ତି ଯେଉଁଥିପାଇଁ କେବଳ କୋରିଆ ନୁହେଁ ଅନ୍ୟ ଦେଶର ସୁରକ୍ଷା ମଧ୍ୟ ବିପଦରେ ପଡ଼ିଛି ଆମେରିକା ପ୍ରତି ବାରମ୍ବାର ତୀକ୍ଷ୍ଣ ବିବୃତ୍ତି ପାଇଁ କିମ୍ ବେଶ୍ ପରିଚିତ ଉତ୍ତର କୋରିଆ ବେଶ୍ ସଫଳତାର ସହିତ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଫଳରେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି ଉତ୍ତର କୋରିଆର ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି ଯାହାର ସଫଳ ବୋଲି କୁହାଯାଉଛି ଏହି କ୍ଷେପଣାସ୍ତ୍ର ସାତଶହ କିଲୋମିଟର ଦୂରରେ ଥିବା ଲକ୍ଷ୍ୟଭେଦ କରିପାରିବ ଆଉ ଏହି କ୍ଷେପଣାସ୍ତ୍ର ଗତିବିଧି ବିଷୟରେ କହିବାକୁ ଗଲେ ଏହା ନିଶ୍ଚିତ ଭାବରେ ଘଣ୍ଟା ପ୍ରତି ପ୍ରାୟ ଛଅ ହଜାର କିଲୋମିଟର ବେଗଠାରୁ ଅଧିକ ବେଗରେ ଗତି କରିବ ଏହାର ଅର୍ଥ ଏହା ଶତ୍ରୁକୁ ବହୁତ କମ୍ ସମୟ ଦେଇଥାଏ ଉତ୍ତର କୋରିଆ ପକ୍ଷରୁ କୁହାଯାଇଛି ଯେ ଏହି କ୍ଷେପଣାସ୍ତ୍ର ସେମାନଙ୍କର ନୂତନ ଇନ୍ଧନ ପ୍ରଣାଳୀର ବିଶ୍ୱସନୀୟତା ବୃଦ୍ଧି କରିଛନ୍ତି ଆଉ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦଶନ୍ଧି ମଧ୍ୟରେ ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ଯେ କିମ୍ଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବାରେ ସଫଳ ହୋଇଥିଲେ ତଥାପି ଏହି ପ୍ରୟାସ ପରେ ମଧ୍ୟ ଏହା ସତ୍ୟ ଯେ ଟ୍ରମ୍ପ୍ ଆଉ କିମ୍ଙ୍କ ମଧ୍ୟରେ দুইটি আলোচনা সত্ত্বে উভয়ঙ্ে কোণি চুক্তি হয়ে পারি নাই ট্রম্প হার মানিন এবং কিম বিষয়ে তাঁর পক্ষ রক্ষা জারি রকি এই কারণে ট্রম্প উত্তর কোর সীমায় প্রবেশ করে প্রথম রাষ্ট্রপতি হয়ে ক্ষমতা আসবা পরে কিম ফেব্রুয়ারী দুই হাজার পরমাণু বোমা পরীক্ষা করে দি হাজার ষোল জানুয়ারী দ্বি হাজার উত্তর কোর প্রায় নেটি ক্ষেপণাস্ত্র পরীক্ষণ করেছে যা বর্তমান আমেরিকার নিদ হজাই উত্তর কোর